शुभ अपराह्न साग मैने देखु आज हूँ तो रविवार अच्छी तेणु मु घरे थी ए कुकुड़ा अवस्था जहा सी मत घरे रखेदेले एपट सेपट दुईपट जाक से आसिक खाइबा समय डेरी गला कहीं गोटे भिडियो सुट करवा रही जो कि खाइबाटा जो तीन टू चार भितर दिजा कथा मुझे लेट कर दे तेणु देखु से मत कमी आसिक डाक नौ देखु से अवस्था कौन सी मत रखे कहीं खाइबा समय जेहेतु गई जाणु से आसिक मत डाक खाइबा दवापाई से पूरा पागल करदे ये हूँ बड़ भिडर का सी पूरा सका बोधे कम खाई कि कौन सी आरक्षा नहीं मो पास खाने पूरा विगत ये हूँ गोटे तार गए हिरोईनटा सी अंडा भी दब ए देखु एम अवस्था कौन आपण मैंने सबुदिन मोर से मर्णिंग फिडिंग भिडटा आप देखते बहुत सारा कुकुड़ा बिक्री होबार अच्छे कुकुड़ा पाली प्रोफेशनल नुहे आपण मैंने समस्ते जानते तेणु ये कुकुड़ा पालवा भितर संख्या जेहेतु बढ़ी जाऊँगी मत हटापी पड़ो तेणु अनेक सारा कमेंट कर मत ये कुकुड़ा लगे मुवापी के कमिटमेंट होती आपण मैंने देखते मजा छुआटार जोड़ी जोटा अच्छी सी अलरेडी पारादीप जावाई बुक आईक जड़े भाई कटक बांकीवाला सी का कथबार्ता करते कौन है कौन ना कहीपरि आसबू प्राय तो बिक्री हे ये प्राय सब चलो कहीं सब ये छोट साइज देखते से बिक्री होगापी तार समय हो गला से अलरेडी जा बर्तमान भी माँ छाड़ी रही पारे कोई असुविधा ना तो आपण मैंने समस्ते देखते कि मोर भिडा बड़टा ये हूँ ये हूँ सीनियर ये हूँ जूनियर तेरे ये दुईटा छुआ जहाँ क्वालिटी रही क्वालिटी भितर ये हाइट को कम बेस टे रही आपको नहीं कि देखो रही मोपाई कष्ट हो पड़ो कहीं आपको सहित एक एक्वेटेड मुझे सी आ मत मानने मत भल लगे एम को जब न रखी फिडिंग न करी मत भल लगे आ रही मुझे न रोची तेल से मत खोजा स्टेज को पलि आस निश्चित से मत खोजे सेपट सेपट किए जा घर द्वार रखे तेणु देखो आपण मैने दुई चार
ବିଲ୍ ଯିଏ ରଖି ତାକୁ ଯଦି ସଉକରେ ରଖିବେ ସେ ନିଶ୍ଚିତ ଆପଣଙ୍କ ଇଚ୍ଛା ଛାଡ଼ିବେନି ଆଉ ବୁଆକୁ ତିନୋଟି ବ୍ୟକ୍ତି ପ୍ରତି ଏଇ ତିନି ଏଇ କଥା ଚଳ ବି ଏବେ ହେଇଗଲାଣି ଡିଷ୍ଟ୍ରିକ୍ଟ ଷ୍ଟେଜ୍ରେ ସେ ଅଲରେଡ଼ି ହେଇଗଲାଣି ସେଗୁଡ଼ାକ ଯଦି ବା ମାନେ ତାଙ୍କର ମା ଡିଫରେନ୍ସ କିନ୍ତୁ ବାପ ସେଇ ତେଣୁ ତାଙ୍କର ଲାଞ୍ଜ ଆଉ ଚୁଳ ଏପୁରେଟା ଆସୁଛି କେବଳ ଛୁଟରେ ଟିକେ ଡିଫରେନ୍ସ କିନ୍ତୁ ଏଇଟା ତାର ହାଇଟ୍ ଦେଖନ୍ତୁ ପୁରା ଦେଢ଼ କେ ଜି ପାଖାପାଖି ହେଇଗଲାଣି ଇଏ ପାରାଦ୍ୱୀପ ଯିବ ତେଣୁ ଆପଣମାନେ କହୁଥିଲେ ବ୍ଲାକ୍ ତାର ଗୋଡ଼ କେତେ ସୁନ୍ଦର ସାଇଜ୍ର ମୋଟା ମୋଟା ହେଇଗଲାଣି ଏବେ ପୁରା ଛୁଆ ତିନି ମାସ ଚାରି ମାସ ଭିତରେ ଛୁଆ ଇଏ ପୁରା ସାଇଜ୍ ହେଇଗଲାଣି ଯାହା ବି ହଉ ଏ ଯେଉଁ ଦୁଇଟି ରହିଲେ ସେଇ ଦୁଇଟିରୁ ଆଉ ଗୋଟେ ମେଲ୍ ଅଛି କିନ୍ତୁ ଏଇ ମେଲ୍ଟି ଆପଣମାନେ ଚାହିଁଲେ ବି ମୁଁ ଦେଇପାରିବିନି କାହିଁକିନା ଇଏ ହେଉଛି ମୋର ନେକ୍ସଟ ବ୍ରିଡର୍ ଆକୁ ହିଁ ମୁଁ ରଖିବି ତେଣୁ ଯିଏ ଭାଇମାନେ ମୋତେ ବ୍ଲାକ୍ ଫାଇଟର୍ କଥା କହୁଥିଲେ ଯଦି ସେଇ ଦୁଇଟାରୁ ନେବେ ତ ମୋର କିଛି ମତଲବ ନାହିଁ କିନ୍ତୁ ଏଇଟାକୁ ମୁଁ ଦେଇପାରିବି ତେବେ ଆପଣମାନେ କିଛି ଭାଇ ମୋତେ କୁକୁଡ଼ାଙ୍କ ସମ୍ପର୍କରେ ଅନେକ ସାରା କମେଣ୍ଟ କରନ୍ତି ଲେଖନ୍ତି ତେବେ ମୁଁ ସମସ୍ତଙ୍କୁ ଗୋଟେ ଇନଫର୍ମେସନ୍ ଦେଉଛି ଯିଏ ମୋତେ କୁକୁଡ଼ାଙ୍କର ମାନେ ଟ୍ରିଟମେଣ୍ଟ ବାବଦରେ କିଛି ଜାଣିବା ପାଇଁ ଚାହୁଁଛନ୍ତି ବା କିଛି ହେଲ୍ପ ମାଗୁଛନ୍ତି ସେମାନେ ମୋତେ କମେଣ୍ଟସ୍ କରନ୍ତୁ ତାପରେ କିନ୍ତୁ ମୋତେ ଫୋନ୍ରେ କଥାବାର୍ତ୍ତା ହେବେ କାହିଁକିନା ମୁଁ ଆପଣଙ୍କୁ କ'ଣ ମୁଁ ଟ୍ରିଟମେଣ୍ଟ କରେ ମୁଁ ସେ ମେଡ଼ିସିନ୍ ବା ତା'ର ସଜେସନ୍ ମୁଁ ଆପଣମାନଙ୍କୁ କମେଣ୍ଟସ୍ରେ ଦେଇପାରିବି ନାହିଁ କେବଳ ହିଁ ମୁଁ ଫୋନ୍ ମାଧ୍ୟମରେ ଆପଣମାନଙ୍କୁ କହିପାରିବି ତେଣୁ ଆପଣମାନେ କାଇଣ୍ଡଲି ମୋତେ କମେଣ୍ଟସ୍ କରିକି ପଚାରିବେନି ତା'ର ସଲ୍ୟୁସନ୍ କ'ଣ ଆଉ ଗୋଟେ କଥା ମୁଁ କହୁଛି ଆପଣମାନେ ଭିଡ଼ିଓଟିକୁ ଦେଖୁଛନ୍ତି କିନ୍ତୁ ଲାଇକ୍ଟେ ନିହାତି ଦରକାର ତେଣୁ ଆପଣମାନେ ଲାଇକ୍ଟେ କରନ୍ତୁ ଆଉ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ ହେଲେ ଆପଣ ଯଦି ସଉକରେ କୁକୁଡ଼ା ରଖିବା ପାଇଁ ଚାହୁଁଛନ୍ତି ଦୁଇ ଚାରିଟି କୁକୁଡ଼ା ରଖିକି ଘର ପାଖରେ ସଉକ କରିବେ ତେବେ ତା'ର ସମସ୍ତ ଟିପ୍ସ ମୁଁ ଆପଣମାନଙ୍କୁ ବତେଇଦେବି ଆଉ କେମିତି କୁକୁଡ଼ା ସୁରକ୍ଷିତ ରହିପାରିବେ ତେବେ ମୋର ଯେତିକି ସାରା କୁକୁଡ଼ା ଅଛନ୍ତି ଏତେବେଳକୁ ଏଇ ଯେଉଁ ରେମିସିଜ୍ ଗଲା ତା'ର ଡବଲ୍ ଦୁଇଗୁଣ ହେଇଥାନ୍ତି କେବଳ ଆପଣମାନେ ଜାଣିଛନ୍ତି ଯେ ମୁଁ କୁକୁଡ଼ା ରଖୁଛି କିନ୍ତୁ ୱିଦାଉଟ୍ ଇନଭେଷ୍ଟମେଣ୍ଟ କୌଣସି ମୋର ଇନଭେଷ୍ଟମେଣ୍ଟ ମୁଁ ନାହିଁ ମୁଁ ତାଙ୍କ ପାଇଁ ସ୍ୱତନ୍ତ୍ର ଘର କରିନାହିଁ କିମ୍ବା କୌଣସି ପ୍ରପର୍ ବ୍ୟବସ୍ଥା କରିନାହିଁ ଏମିତି ଆପାତାଳୀ ଦଶ ବର୍ଷ ତଳୁ କୁକୁଡ଼ା ରହୁଥିଲେ କୋଡ଼ିଏ ବର୍ଷ ତଳୁ କୁକୁଡ଼ା ରହୁଥିଲେ ସେମିତି ରହିଛନ୍ତି କିନ୍ତୁ ବାଇଜିବାଇ ମୋର ବ୍ରିଡ୍ ଚେଞ୍ଜ ହେଇଯାଇଛି କିନ୍ତୁ ତା ପାଇଁ ମୁଁ କିଛି ସେମିତି ଇନଭେଷ୍ଟ କରିଛି ବହୁତ ସାରା ପଇସା ଖର୍ଚ୍ଚ କରିବି ତେଣୁ ଆପଣମାନେ ବି ଥରେ ଇନଭେଷ୍ଟ କରିବେ ଥରେ ଇନଭେଷ୍ଟ କଲେ ଆପଣ ତା'ର ରିଟର୍ଣ୍ଣଟା ବର୍ଷେ ଭିତରେ ଆପଣ ନିଶ୍ଚିତ ପାଇଯାଇପାରିବେ ତାପରେ ଆପଣ କୁକୁଡ଼ା ରଖି ତେବେ ଏସବୁ ଇଏ ଯେମନ୍ ତ ଖାଇକି ଗଲେ କିଛି ଯାଇ କୁଳିବାଣୀ ଧରିଗଲାଣି ଆଉ କିଛି ଏଠି ଖାଉଛନ୍ତି ତେବେ ଇଏ ବର୍ତ୍ତମାନ ଖାଇଲେ ଆଉ ଆଙ୍କ ପାଇଁ ଇଭିନିଂ ପାଇଁ ଆଉ କିଛି ଆଙ୍କ ପାଇଁ ଫିଡ଼ିଂ ଦରକାର ନାହିଁ ଇଏ ଯାହା ଖାଇଦେଲେ ଏବେ ଯିବେ ଗଛର ପତ୍ର ଘାସ ସବୁ ଅଣ୍ଡା କରିବେ ଖାଇକି ସେ ତାଙ୍କ ସନ୍ଧ୍ୟାବେଳକୁ ଘରକୁ ରଖିବେ ତେଣୁ ଆପଣ ମୋର ସେ ସାନ ବ୍ରିଡ଼ର୍ଟାକୁ ଦେଖନ୍ତୁ ସିଏ ବିକୁଛି ସିଏ ତାକୁ ଖାଇବା ପାଇଁ ବହୁତ ବୁଲୁଛି ମୋତେ ବାଧ୍ୟ ହେଇକି ଏବେ ସେଇ ବଡ଼ଟାକୁ ଦୁଇ ଚାରି ଦିନ ବାନ୍ଧିବା ପାଇଁ ପଡ଼ିବ କାହିଁକିନା ଆ ଦେହରୁ ବ୍ରିଡ୍ ଉଠାଇବା ପାଇଁ ହେଲେ ମୋତେ ଏଟାକୁ ବଡ଼ଟାକୁ ବାନ୍ଧିକି ରଖିବା ପାଇଁ ପଡ଼ିବ ଦୁଇ ଚାରି ଦିନ ଆଠ ଦିନ ତାକୁ ବାନ୍ଧିଦେଲେ ମୋର ଇଏ ଠିକ୍ ବ୍ରିଡ୍ ଉଠିବ କାହିଁକିନା ଇଏ ବହୁତ କାମୁଡ଼ୁଛି ତାକୁ ଯେଉଁଥିପାଇଁ କି ଠିକ୍ ବ୍ରିଡିଂ ହେବ ନାହିଁ ତେଣୁ ଆପଣମାନେ ତ ଦେଖିଲେ ତେଣୁ ଭିଡ଼ିଓଟିକୁ ନିଶ୍ଚିତ ଲାଇକ୍ ସେୟାର କରିବେ ନୂଆ ଥିଲେ
सब्सक्राइब निश्चित भाव करेंगे। रोची धन्यवाद। जय जगन्नाथ।